କଣ କହିଲେ ଆଜ୍ଞା କାହିଁକି ଆଜି ଏମିତିଆ ବଜେଇଲି ହେ ପ୍ରଭୁ ଆଜି ବା ଫୁଲ୍ ଗଣନାଟ୍ୟ କଣ କହିଲେ ନାଟକର ବିଷୟବସ୍ତୁ କଣ ଦେଖୁନାହାନ୍ତି ମାନେ ଆଜି ବହି ଜଳିଲା ରେ ନାରାୟଣ ଆଉ ଡେରି କାଇଁ କରିବା ଚାଲନ୍ତୁ ଦେଖିବା ମଜା ନେବା ସଚେତନ ହେବା ସୁଧୁରିଯିବା ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭାଇ ଏତେ ବଡ଼ ମହାବିଷୁବ ପଣା ସଂକ୍ରାନ୍ତିଟା ଗଲା ମଣିଷକୁ ଟିକେ ପଣା ମିଳିଲାନି ହେଇଟି ଭାଇ କଥାରେ ପା ଅଛି ଶୋଇଲା ପୁଅର ଭାଗ ବୁଡ଼େ ତମେ ବୋଧେ ଶୋଇଥିଲ ସେଇଥି ନାଇଁକି ପଣା ପାଇଲନି ଯିଏ ସବୁ ଚେଇଁଥିଲେ ଯିଏ ଯେତେ ପାଇଲା ପଣା ପିଇଗଲେ ଆଲୋ ହଁ କି କିଏ କେଉଁଠି ଦେଲା ଆମକୁ ଟିକେ ଦେଖାଉନି ଆଲୋ ଆଲୋ ଏ ଭାଇ ଇଏ ତ ଆମ ସୁର ଭାଇ ଆଲୋ ଇଏ ପିଇବେ ନା ପିଇବେ ବା ଆଜ୍ଞା ପିଇବେ ନୁହଁ କେତେ ଭେରାଇଟିର ପଣା ପିଇଲେଣି ଦେଖନ୍ତୁ କହିଲେଣି ଛେନାପଣା ଦେଶୀ କଦଳୀପଣା ହେଇଟି ନାରଣ ଆମ ମନରେ କାହିଁକି ଡାଉଟ୍ ହେଲାଣି ମାନେ ଏଇଟା ସମ୍ପୂର୍ଣ୍ଣ ସାଦା ନା ୟା ଦିହରେ ଟିକେ ଭାଙ୍ଗ ଫାଙ୍ଗ ମିଶିଯିବା ନା ମୋ ଭାଇ ତମର ଯୋଉ କଥା ଭାଙ୍ଗ ଫାଙ୍ଗ କିଛି ମିଶିନି ହଉ ଶୁଣୁନାହାନ୍ତି ସୁର ଭାଇ ପା ମନା କଲେଣି ଆ କି କଥା କିଲୋ ଏଠି ଝିଅମାନେ ପିଉଛନ୍ତି ପୁଅମାନେ ପିଉଛନ୍ତି ଆ ଏଇଟା ମିଶେଇଲେ ଗୋଟେ ଅସୁବିଧା ନୁହଁ ତୁ ଯାହା କହରେ ନାରଣ ସୁର ଭାଇ ଆଜି ଟିକେ ପଣା ପିଇବାକୁ ବେଶୀ ଆକ୍ଟିଭ୍ ଅଛନ୍ତି ନୁହଁ ଆଉ ଦେଖୁନାହାନ୍ତି ନିଜେ ଆଣିକି ବଢ଼େଇ ଦେଉଛନ୍ତି ଝିଅର ବାପା କି ମଉସା ଯେମିତି ସଯତ୍ନରେ ବରଯାତ୍ରୀଙ୍କୁ ମାନେ କୋଲ୍ଡ ଡ୍ରିଙ୍କସ୍ କି ଲେମ୍ବୁ ସର୍ବତ ବଢ଼େଇଥାନ୍ତି ନୁହଁ କି ଯଦି କାଳେ କିଏ ନ ପାଇଲା ରୋଷିବେ ଠିକ୍ ସେଇଭଳିଆ ଭାଇ ତମେ ବି ଭାରି ଜାଣିଛି ଆଣିଆ ହେଉଛ କିରେ ବାହାଘର ନହେଲେ କ'ଣ ହେଲା ଆଗାମୀ ଦିନରେ ପୁଅର ଯେଉଁ କଷ୍ଟିଆ ପରୀକ୍ଷା ତେଣୁ ଏବେଠୁ କଷ୍ଟ ନ କଲେ କୃଷ୍ଣ ମିଳିବେ କେମିତି କହୁନାହାନ୍ତି ହେଲେ ହି ନାରଣ କିରେ ସୁର ଭାଇଙ୍କ MLA କାର୍ଯ୍ୟକାଳ ଏ ଯାଏଁ ସରିନି ହେଲେ ବଜେଟ୍ କ'ଣ ତା ପୂର୍ବରୁ ଶେଷ ହେଇଗଲା ଆଉ ଦେଖୁନାହାନ୍ତି ଏଠି ପିଇବା ଲୋକ ଆହୁରି ଅଛନ୍ତି ହେଲେ ପଣା ଭାଣ୍ଡ ଶେଷ ଆମ ବଜେଟ୍ ଶେଷ ଯାଉନ ଏଇ ଦେଖ ଦେଖ ଫେଣେ ଆସିକି ଢଳା ହେଲାଣି ଆ କି କଥା କିରେ ଏଇନ ଯେଉଁ କୃସିଆଲ ଟାଇମ୍ ବଜେଟ୍ ଦେଖିଲେ ଆଉ ଚଳିବ ଫେତେରିକା ଇଏ ଲୋକଙ୍କୁ କ'ଣ କହିବ କହୁନାହାନ୍ତି ସୁର ଭାଇ ନାଇଁ କହୁଛନ୍ତି ହେଲେ ସିଆଡ଼ୁ କିଏ ଗୋଟେ ଭାଙ୍ଗ ନେଇ ଚାଲି ଆସିଲାଣି ସେ ଶିବୁ କ'ଣ ଭାଙ୍ଗ ନେଇକି ଆଇଛି ଶୁଣୁନାହାନ୍ତି କିଏ ଜଣେ କହିଲେଣି ସେ ଶିବୁ କ'ଣ ଭାଙ୍ଗ ନେଇକି ଆଇଛି ସେ ଶିବୁ କ'ଣ ଭାଙ୍ଗ ନେଇକି ଆଇଛି ହେ ପ୍ରଭୁ ଆଲୋ ଶିବୁର ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ ସେ ଶିବୁ କ'ଣ ଭାଙ୍ଗ ନେଇକି ଆଇଛି ହେ ଭାଇ ଏ କଥା ଶୁଣିଲା ବେଳକୁ ମୋ ମୁଣ୍ଡ ବି ଚକର ଖାଇଗଲାଣି ଆଲୋ ୟା ଦେହରେ ଆଗରୁ ସେଇଟା ମିଶାମିଶି ହେଇଯାଇନି ତ ହେଇଟି ସୁର ଭାଇ ଏ ଲୋକମାନଙ୍କର ଯଦି ଡାଉଟ୍ ହେଲାଣି ତାହେଲେ ଆପଣ ନିଜେ ଆଗ ପିଇକି କହିଲେ ଏଥିରେ ମିଶିଛି ନା ନାହିଁ ଭାଙ୍ଗ ଭାଙ୍ଗ ନାମ ବରଂ କୁହ ବିୟୁଟିଫୁଲ ଆମେ କାହିଁ କହିବୁ ସୁର ହେଇ ପା ନିଜେ ପିଇ ସାରିବା ପରେ କହିଲେ ହଉ ସୁର ଭାଇ ଆପଣ ଏମିତି ପଣା ପିଉଥାନ୍ତୁ ଆମେ ଚାଲିଲୁ ଅନ୍ୟତ୍ର ବାଏ ବାଏ Exchange your old AC and take home a new power-saving AC. Save up to Rs. 10,000. Patro Electronics, Odisha's largest AC seller. ଭାଇ ଭାଇ ଆରେ ଯିବ କୁଆଡ଼େ ହେଇ ଦେଖୁନାହାନ୍ତି ଫେଣେ ସୁର ଭାଇ ଦିଶିଲେଣି ନାହିଁ ଭାଇ ପଣା ତ ଶୋଇଲା ଚାଲନ୍ତୁ ଏଇନେ ସୁର ଭାଇଙ୍କ ସହିତ ବିପଦ ରାଜନୀତି କଥା ହେଇଯିବା କୋଉ ବାବଦରେ କି କଥା ଦେଖ କିଲୋ କଂଗ୍ରେସ ପ୍ରାର୍ଥୀ ତାଲିକା ୟା ଭିତରେ ବାହାରି ଯାଇଛି ନା ନାହିଁ ଏକାଥରକେ 75 ସିଟ୍ର ତେଣୁ ତାରି ଉପରେ ଆଚ୍ଛା ସୁର ଭାଇ ଏ ଯେଉଁ ତାଲିକା ତ ବାହାରିଗଲା ଏଥିରେ କାହା ପାଇଁ ଆପଣ ପ୍ରଚାର କରିବାକୁ ଯିବେ ଟିକେ କହୁନାହାନ୍ତି ଆଉ କୋଉଠି କ'ଣ ମୁଁ କୋଉଥିରେ ପଶିବିନି ପ୍ରଚାରକୁ ଯିବିନି ଦଳ ପ୍ରଚାରକୁ ଯିବିନି କାହା ପାଇଁ ବି ନୁହଁ କିଲୋ କାହିଁକି ଲାଗୁଛି ସୁର ଭାଇ ବୋଧେ ମନଉଣା କରିଛନ୍ତି ଆଉ ମଝିରେ ଯେଉଁ ଲୁଚି ଲୁଚି 2-4 ଜାଗାରେ ପୁଅ ପାଇଁ ପ୍ରଚାର କରିଦେଲେ କଂଗ୍ରେସ ସୋ କୋଜ ନୋଟିସ୍ ଦେଲା ସେଇ ନାଗି ବୋଧେ ସୁର ଭାଇ ପ୍ରଚାର କରିବେନି କହୁଛନ୍ତି ଆଉ ପ୍ରଚାରକୁ ଯିବିନି ଦଳ ପ୍ରଚାରକୁ ଯିବିନି ତାପରେ ଭାଇ ଏବେ ରିସେଣ୍ଟ ପୁଣି ତାଙ୍କୁ ଦଳରୁ ବହିଷ୍କାର କରିଦିଆଗଲା ସେଇ କଷ୍ଟ ବୋଧେ ହେଇଛି ସେଇଥିପାଇଁ ମନା କରୁଛନ୍ତି ଆଉ ହଉ ନାରଣ ଖାଲି ଗୋଟେ କଥା କହନି
ସୁର ଭାଇ ଇଲେକ୍ସନ୍ ବେଳେ ଯଦି ପ୍ରଚାର ନ କରିବେ ଖାଲି କ'ଣ ଘରେ ବସିବେ? ଆଉ ନା, ଆମ ଘରେ କାହିଁ ବସିବେ, ସେ ପ୍ରଚାର କରିବେ କେବଳ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ପାଇଁ, ସେଇଟା ପୁଣି ବେଗୁନିଆ ବୋଲଗଡ଼ରୁ। ଭୁବନେଶ୍ୱର ଲୋକସଭାରେ କେବଳ ଆମର ରାମ ଜାନୀ ପଟ୍ଟନାୟକ ପୁଅ ବେଗୁନିଆ ବୋଲଗଡ଼ରେ ତା ପାଇଁ ଲାଗିବି। ହେଲେ ଏମିତି ହାଣ୍ଡା କରିକି କ'ଣ ନେଇଛ? ଏଇ ଯେଉଁ ପ୍ରାର୍ଥୀ ହେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ, ହଁ ତାଙ୍କରି ପାଇଁ ଶୁଣୁନାହାନ୍ତି, କହିଲେଣି କେବଳ ବେଗୁନିଆ ବୋଲଗଡ଼ରେ ମୋ ଗୁରୁଙ୍କ ପୁଅ ସିଏ। ପୃଥ୍ୱୀ ପଟ୍ଟନାୟକ ଜାନକୀଙ୍କ ପୁଅ ମୋ ଗୁରୁ ସେ ବେଗୁନିଆ ବୋଲଗଡ଼ରେ ତା ପାଇଁ ଲାଗିବି। ଏବେ ଏବେ ହେଲେ ନାରଣ ଏ ହେଲା ଯେ, ହେଲେ ନିଜ ପୁଅ ପାଇଁ ପ୍ରଚାର କରିବେନି? ମୋ ପୁଅ ପାଇଁ ବି ମୁଁ ଆଗରୁ କହିଛି ପ୍ରଚାରକୁ ଯିବିନି, ଦଳ ପ୍ରଚାରକୁ ଯିବିନି, ମନ ପ୍ରଚାରକୁ ଯିବି। ମନ ପ୍ରଚାରକୁ ଯିବି କିଲୋ ସେଇଟା ପୁଣି କିଣିଦି ହେବା? ମାନେ ସୁର ଭାଇଙ୍କ କହିବା କଥା ଆଜ୍ଞା, ଖୁଲମ ଖୁଲା ସିନା ବିଜେଡ଼ିରେ ଥିବା ପୁଅ ପାଇଁ ପ୍ରଚାର କରିପାରିବେନି, କିନ୍ତୁ ମନରୁ ହୃଦୟରୁ ସେ ଜିତୁ ବୋଲି ପ୍ରଚାର କରିବେ, ସବୁକିଛି ମନେ ମନେ ହେବ। ମନ ପ୍ରଚାରକୁ ଯିବି, ମନରେ ଯେଉଁ ପ୍ରଚାର ଅଛି ତାକୁ କେହି ନେଇପାରିବେନି। ହଇରେ ନାରଣ, ଆଲୋ ଇଏ ତ ବଡ଼ ଅଡ଼ୁଆ ଉପରେ ମୁସ୍କିଲ କଥା କିଲୋ। ଆପଣଙ୍କ ମନରେ ପ୍ରଚାର ଦେଖିକି ଲୋକ ଯଦି ଇଭିଏମ୍ରେ ନ ଦେଇକି ସେମିତି ମନରେ ମନରେ ଭୋଟ୍ ଦେଇଦେବେ ତାହେଲେ ତ ଫଳ ଓଲଟି ଯିବ। ଆଚ୍ଛା ସୁର ଭାଇ, ଆପଣ ଜଟଣୀ ବିଧାୟକ ଅଛନ୍ତି, ଏବେ ବି ଅଛନ୍ତି, ଏବେ ସେଠି କଂଗ୍ରେସରୁ ସନ୍ତୋଷ ଜେନା ପ୍ରାର୍ଥୀ ହେଇଛନ୍ତି, ଆପଣ ଜଟଣୀରେ ତାଙ୍କ ପାଇଁ ପ୍ରଚାର କରିବେ କି ନାହିଁ? ନାଇଁ କରିବି। ଆଲୋ ଆଗରୁ ତ କହୁଥିଲ ପ୍ରଚାର କରିବେ ବୋଲି କଂଗ୍ରେସ ପାଇଁ, ଏବେ ପୁଣି କ'ଣ ହେଲା ବା? ଲାଗୁଛି ସୁର ଭାଇ ଟିକେ ଡରିଯାଇଛନ୍ତି, ଆଉ କାଳେ କଂଗ୍ରେସ ପାଇଁ ପ୍ରଚାର କରୁ କରୁ ପାଟିରୁ ଯଦି ପୁଅ କଥା ବାହାରିଯିବ, ଆଉ ତୁମେ ମିଡ଼ିଆ ବାଲା ତ ତାକୁ ପୁରା ଯାତ୍ରା କରିବ। ଆଚ୍ଛା ସୁର ଭାଇ, ସନ୍ତୋଷ ଜେନା ଜଟଣୀରୁ ଟିକେଟ୍ ପାଇଲେ, ହେଲେ ଆପଣଙ୍କ ପୁତୁରା ଟିକେଟ୍ ପାଇଲେନି, ଇଏ ବାବଦରେ ଆପଣ କ'ଣ କହିବେ? ମୋ ବଡ଼ ପୁଅ ହଉଛି ସେଥିରେ ପେଣ୍ଡି ଗୁଡ଼ାକ। କ'ଣ ପେଣ୍ଡି ଗୁଡ଼ାକ ମାନେ କ'ଣ? ନାଇଁ ମାନେ ସୁର ଭାଇଙ୍କ କହିବା କଥା ଆଜ୍ଞା, ବଡ଼ ପୁଅ ସିଦ୍ଧାର୍ଥର କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସହ ଭଲ ସମ୍ପର୍କ, ଶୁଣୁନାହାନ୍ତି କହିଲେଣି, ସିଏ ହିଁ ଦିଲ୍ଲୀ ନେଇକି ସନ୍ତୋଷ ଜେନାକୁ କଂଗ୍ରେସରେ ମିଶେଇଛନ୍ତି। ସିଏ ସନ୍ତୋଷ ଜେନା କିଏ? ତାକୁ ବଡ଼ ବଡ଼ ପୁଅ ସିଦ୍ଧାର୍ଥ ନେଇକି ଆସିଲା କଂଗ୍ରେସକୁ, ସେ ଦିଲ୍ଲୀରେ ପୁଅର ଅଜୟ କୁମାର ଟିକେ ଭଲ ସମ୍ପର୍କ ବଢ଼ିଯାଇଛି। ଆ ଏଇ ଯାହାଜ ହେଲେ ତ ମୋ ବ୍ଲଡ଼, ଆରେ ସାନ ଯେମିତି ବ୍ଲଡ଼, ବଡ଼ ବି ସେମିତି ବ୍ଲଡ଼, ପୁତୁରା ବି ବ୍ଲଡ଼, ସୁବିଧା ଦେଖି ଯୋଡ଼ ଲିଓ। ସୁର ଭାଇଙ୍କର ସାଇରି ଶୁଣ, ସାନ ବ୍ଲଡ଼, ବଡ଼ ବ୍ଲଡ଼, ପୁତୁରା ବି ବ୍ଲଡ଼, ସୁବିଧା ଦେଖିକି ଯୋଡ଼। ଆ ଏଇ ଯାହାଜ ହେଲେ ତ ମୋ ବ୍ଲଡ଼, ଆରେ ସାନ ଯେମିତି ବ୍ଲଡ଼, ବଡ଼ ବି ସେମିତି ବ୍ଲଡ଼, ପୁତୁରା ବି ବ୍ଲଡ଼, ସୁବିଧା ଦେଖି ଯୋଡ଼। ହଁ ମୋ ରାଜନୀତିରେ ତ ସେମିତି ଯୋଡ଼ା ଯୋଡ଼ିର ଖେଳ, ସବୁ ସୁବିଧା ଦେଖିକି ଯୋଡ଼ିବା କଥା ଆଉ। ହେଇଟି ସୁର ଭାଇ, ଏ ଶେଷ ପ୍ରଶ୍ନ, ବଡ଼ ପୁଅ ସିଦ୍ଧାର୍ଥ ବାବୁ ଇଏ ନିମାପଡ଼ାରେ ଛିଡ଼ା ହେବେ ବୋଲି ଦୁନିଆ ପ୍ରକାର ଯାଇକି ସେଠି ଗାଁ ଗାଁ ବୁଲିକି ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲେ, କାହିଁକି କିଛି ସୋର ଶବ୍ଦ ନାହିଁ, କ'ଣ ହେଲା କି? ସେ ବାହାରିବ ତାର, ସେ ଅଜୟ କୁମାର ତାର ଏକଦମ କୁଣ୍ଡିଆ। ହେଇ ଲୋ କହିଲେଣି ବାହାରିବ ତା ନା, ଅଜୟ କୁମାର ତାର ଏକଦମ କୁଣ୍ଡିଆ କୁଣ୍ଡି। ସେ ବାହାରିବ ତାର, ସେ ଅଜୟ କୁମାର ତାର ଏକଦମ କୁଣ୍ଡିଆ କୁଣ୍ଡି। ଇଲୋ ହେଇ ଆଉ କ'ଣ କହିଲେଣି ଟିକେ ଶୁଣବା, ଆମରି ଘରେ ସବୁ କିଳା, ଆମରି ଘରେ ସବୁ କିଳା, ଆମରି ଘରେ ସବୁ କିଳା। ଯା ହଉ ସୁର ଭାଇ, ତାଙ୍କ ଆଡୁ ମଞ୍ଜ କଥାଟା କହିଦେଲେ, ନହେଲେ ଇଏ ଲୋକ ଯୋଉ ଟୁପୁରୁ ଟାପୁର ହଉଛନ୍ତି ଆଉ କହୁନାହାନ୍ତି। ଆରେ ସୁର ଭାଇର ଖାତିରି ନାହିଁ, ମୋ କୋଉ ନେତାକୁ ଖାତିର ନାହିଁ, କୋଉ ଦଳକୁ ଖାତିର ନାହିଁ। ଭାଇ ଦେଖ ମୋ କହିଦେଇକି ହସିଲେଣି, ଖାଲି କଣ ହସ କି? ପୁଣି କଣ କହିଲେଣି ଶୁଣ, ମୋର କାହାରିକୁ ଖାତିର ନାହିଁ। ଆରେ ସୁର ଭାଇର ଖାତିର ନାହିଁ, ମୋ କୋଉ ନେତାକୁ ଖାତିର ନାହିଁ, କୋଉ ଦଳକୁ ଖାତିର ନାହିଁ। ଇଏ ସୁର ଭାଇ ଆକ୍ସନ ଆକ୍ସନ କୁ ଟିକିଏ ଡର ଅଛି ବୋଧେ। ନା ମୋ ସିଏ ଡରି, ସିଏ ନେଣ୍ଡେ ଛେପ ପକେଇ ଦେଇକି ପଳେଇଲେଣି, ଆ ତମେ କହୁଛ ଆକ୍ସନ କୁ ଡର ତାଙ୍କର? ବନ୍ଧୁ ଇଏ ତ ଥିଲା ଏଇ ତିନି ଚାରି ଦିନ ପୂର୍ବର ଦୃଶ୍ୟ, କିନ୍ତୁ ଏବେ ଏବେକା ଖବର ଶୁଣନ୍ତୁ, ସୁର ଭାଇଙ୍କୁ ଦୁଇ ନାଁରେ ଗୋଡ଼ ରଖିବା ନୀତିଟା ଭାରି ପଡ଼ିଗଲା, ଏବେ ଦଳରୁ ତାଙ୍କୁ ମାତ୍ର ମାତ୍ର 6 ବର୍ଷ ପାଇଁ ବହିଷ୍କୃତ କରାଯାଇଛି। ଆଉ ବହିଷ୍କାର ପରେ କ'ଣ କହିଲେ ସୁର ଭାଇ, ଶୁଣିଦେବା ନା? ଆଉ ହସ ଲାଗୁଛି, କିଏ ଶୃଙ୍ଖଳା କମିଟି, କୋଉ କମିଟି, କଂଗ୍ରେସର କି କମିଟି, 60 ବର୍ଷର ୱାର୍କର ମୁଁ, ଇଏ ଏମିତି ଅଛି ତା ପୁଅକୁ ଦେଖିନି,
ତା ପୁଅକୁ ନବୀନ ଟିକେଟ ଦବ ତମେ ସସପେଣ୍ଡ କରିବ। ଲୋ ବୋଉ ଲୋ ଭାଇ ତ ପୁରା ଆଙ୍ଗ୍ରି ବାର୍ଡ ହେଇଗଲେଣି, ତାଙ୍କୁ ଛାଡ଼ିକି ଚାଲ ପଳେଇବାରେ ଅନ୍ୟତ୍ର ନାରଣ, ନହେଲେ ଭାରି ଅସୁବିଧା। ଇଏ ଏମିତି ଅଛି ତା ପୁଅକୁ ଦେଖିନି, ତା ପୁଅକୁ ନବୀନ ଟିକେଟ ଦବ ତମେ ସସପେଣ୍ଡ କରିବ। अच्छा भुवनेश्वर चलतु सीधा पूरी जावा कौन कहले कहीं ए भाई आम शुणिल से कड़े पणा संक्रांति झकास हुए हो हुए कौन आज्ञा है देखुना आलो हे ये किए किलो इमित कौन श्रीमंदिर आगे दंड प्रणी पात कले मल्ला जहाँ कर जगन्नाथ करुणा बेस लोड़ा से हीते देखिले तो आम कौन कहलु ये दुहे आगामी निर्वाचन एम पी आम एल ए प्रार्थी। हाँ बा आम संबित भाई आउ जयंत भाई ये देखुना जयंत भाई पणा फणा पीकि पूरा आखिरे कर्पूर माखी है कि कथा कि खाली आशीर्वाद ने चलो किए पणा फणा पीकि निजक एनर्जेटिक रखा पड़े ना मालिक एमती है लोक जानवे देखिए भोट देवे कहले नारायण आमे कथा कहू कहू आम कथा अक्षर अक्षर सत हो गला हो आ देखुना आम पाठ कथ न शुणु आम जयंत भाई केमी फुल एनर्जेटिक होकि संबित भाई ना बुलेट पचर बस कड़े गोटे बाहरी गले कौन कहले आज्ञा पिछा कर भाई कथाटा को तुम बुझुन एत एनर्जी पाई मैंने कौटि तो खर्च करेंगे ना चल ना देखिया हे भाई आरे रही जा रे रही जा किलो जयंत भाई को हाथ रे ये कौन भाई से कथा परे एबे खाली देख से हाथ रे धरिकी जयंत भाई करुचंती कौन हे प्रभु हलो ये आम जयंत भाई टी हलो यांको दियो रे एते बड़ तुम्हें जमी कौच ता दिहरे खाली बल आयर जमी बल ना देख देख से धरिकी संबित भाई भी कौन कले देख बुझे नारायण देखे मन खोलिक देख संबित भाई आज आपको ही बुलेबे ना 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 संबित भाई संबित भाई आम कथ मान हो हंस पहरा देख बग को पहरातुनी आयंत भाई सीना लोकाल लोक ये जगह आखड़ा खेल सांगे पिलादिन अभ्यस्त आपण बा सहजे दिल्लीवाला माने दिल्ली जो आई केत कौन असुविधा हो किए बुझे कहना ना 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 आज्ञा सेमती कहतुनि हो जा संबित भाई आम जस्ट हला हाला टे करदे फेरेदे बास एला जा गोटे कथा माने दिए मिसिकी पाउँसटा को उठेदे हाँ कथा पा अच्छी जोड़ा को नुह कौन घोड़ा सरी हे प्रभु हलो ये बाउँस को धरिकी जयंत भाई जमी ललकारे विरोधी वीर आतंक खेली जीवरे नारायण अरे विरोधी को कौन कौचु बा आमको तो या देखिए डर लगला नारायण पणा पिया से था चल तो आम ब्रेक नहीं जावा भल हम हसकता आज सोशियाल मीडिया रही गोटे लोक टेलर पाक पैंट कपड़ा नहीं गला टेलर बाला मो पापी कर ना ना आज आपण कपड़ा छोट अच्छी पैंट हेनी ये शुणी लोकटा आउ गोटे टेलर पाक गला सी टेलर माप ना माप नहीं कहला दी दिन पर आस पैंट नहीं जीव लोकटा दी दिन पर गला बेलू सी जो कपड़ा देते तार निज पैंट सिले सी टेलर बाला गोटे पांच वर्षर पु अच्छी सी सेमती कपड़ा गोटे पैंट पिंधिक बुलू लोकटा सी टेलर बाला किसी न कहीक प्रथम टेलर बाला पाक गला रगिक जा कहला हई हो बाबू हो तुमको टेलर कला किए बा तुम्हें कौन कौल मो कपड़ा देखिकी कह छोट हो पैंट हो पारे कही था ना ना मत कौन अनेच कौन है से टेलर देख जाओ सी केमी कला पैंट ए शुण मोर तो जहाँ कपड़ा मो पैंट कला कला ता पांच वर्षर पुओपाई भी गोटे पैंट बन देख जाओ निज आखिरे शुणी प्रथम टेलर वाला रागी कहला कौनटा नुआ कथा से करदेला कि ना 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 कौनटा नुआ कथा से करदेला कि तार सीना पांच वर्षर पुओ बोली चलीगला मैनेज होगा मोर बा पंद्रह वर्षर पुओ लंबा पैंट दरकार तुम जी कपड़ा बढ़ुता कौन मो पु कि भाई नारायण मन दुख कहीं एडे बड़ हनुमान जयंती गला खंडा बुला टे देखी नाम भाई कमी दिशा कहना आज तो मेन लोक मैंने मेन खंडा बुला जयनारायण बाबू तक एरिया मैंने संबलपुर ए वर्ष प्रशासन हनुमान जयंती शोभा बंद कर दे आए रहा खंडा बुलेबे कहना ना लो बाहर कौन देखुना खंडा बा
अरे भाई ये पा आम बरगड़ सांसद प्रार्थी प्रदीप पुरोहित भाई ना कौन आहले खेल जमिला कहरे नारायण अरे देख नी भाई खंडा टाक बाहर कर डाकिले आलो शत्रु मान पचर रही गले कि नाम शत्रु कहीं हे बाजा बजा ये देखु ना भाई आम बाजा बजा भाई मान आग को आईले आउ कथाटा को तुम भितरे बुझे ना आजा बाजब नेता खंडा बुलेबे लोके देखिए जे आम नेता के पार जा कहते अग्न दी दी थर हारा पर भी आ भाई भितर ये दम अच्छे देखुना भाई तो आम एमतीया खंडा बुलेले जे देखिकी नारायण पूरा छानिया आलो हे या कौन जयनारायण बाबू का दे कि रखिया कह का दिए रे केमी बाजी नहीं ना आज पक्का मुंड चारि छा ये बड़ी पड़ था आम तो गोटे कथा बुझी पार ना ये जोश्वर आईला कह कथा कौज ए गला थर सीना भाई विधायक कैंडिडेट थे एथर पर सीधा एमपी प्रार्थी माने ये दिल्ली का जोश रे बाबा ता छड़ा भाई अब की बार केते 400 पार तेणु 400 पार करिया कौन एत सहज ता लड़ेटा भी सही भाया जोरदार हवा दरकार ना लगुच भाई पूरा लड़ेपी प्रस्तुत आलो हे ये जो लड़िले आ शत्रु सहित तो न लड़िकी ये सुनटार सुनटार बुलेले कि लाभ बा आम भाई सुनरे तो बुले कि सी आम छानिया करदे आ तुम्हें कौच कौन पुणी देखुच एथर भाई को सामने नुआ शत्रु माने बीजेडी रो परिणीता मैडम तेणु नुआ शत्रु को भाई तक दम देखे खाली ये दम ये बल बलुआ शासक दल को केते घाइला करुची ना नाई सेटा देखिया कथा ना कौन कौन आलो हे रुहनी रुहनी भाई आमर निजे बुले सारी खंडाटा आउ गोटे क्या हस्तांतर कले किलो ये पा मो अतावीर बीजेपी विधायक प्रति निहार महानंदा भाई बुझे बंधुगण ये हूँ दिल्ली का योद्धा आए हैं नोकाल योद्धा तेणु निज निज बल न देखले पद्म पोखरी पद्म फुट केमी कहना ए किलो नानी भाई कौन जमार ये बुले कि छाड़दे हाँ माँ से नुआ कैंडिडेट ना से कौन प्रदीप भाई भाया पुराणा कि पारे हसकता हसकता एक सोशल मीडिया रही प्रेमिका प्रेमिक को जाए कहला हेटी शुणुच जदि तुम सरकारी चाकरी न हो ना मो घर लोक जमारू तुम भाया गोटे बेकारी सह मो बाघर करदेवे बारंबार मो भौणी मो भिणी समस्ते कहते प्रेमिक पूरा मन दुख कर टेनसन अच्छे कौन करी आज्ञा मो घरे भी सरकारी चाकरी खोजुंती आ बाय चांस जदि मोर सरकारी चाकरी होगा मो घर लोक भी तुम भाया चेपा नाकी को आम घर बो कर मोटू राजी तो होना हे कौन से कहते रोजी सांगे बाहर करदे भाई से तो खंडा बुलला ये गदा दिशिले गदा दिशिले मानने स्वयं हनुमान महाप्रभु आविर्भाव हो गले कि आम भाई की कथा तुम कौ ये पा आम केन्द्रमंत्री आम अति प्रिय मुकु भाई माने धर्मेन्द्र प्रधान सारे ये कहीं गदा धरले आउटी धरले मला कि कथा जो आगे शत्रु से धरले माने माने भेरी सिंपल संबलपुर हाँ रे नारायण सारे काले एठाकर गोटे मंदिर को हनुमान जयंती जाते हैं एथर से प्रशासन प्रशासन सब बंद कर दे तेणु खाली जस्ट विधि को टिके गदाटा धरते आम तुम्हें बुझे नारायण बाबू से पाठ आउ का पढ़ेब सार सीना विधि को धरती किंतु गदा धरा स्टाइल जहाँ कौच यदाटा सियोर शत्रु उद्देश्य उठी एटिपा अपोजिट्रे खोद बीजेडी हेवी वेट बॉबी भाई फेर भोटर आट्राक्शन माँ समलेश्वरी मंदिर परिक्रमा प्रकल्प तेणु सीए माँ समलेश्वरी को धरले ये हनुमान गदा हईरे नारायण हेलो बीजेपी बाला तो अस्त्र धरिकी रेडी हो गले ये बीजेडी आउ कांग्रेस नेता हाल कौन किरे सी कौन डरिकी घरे लुचिगले कि आउ कौन ना देख देख काउंटर गदा देख इलो हे आम कलिकेश बाबू भी गदा धरले ना कौन हाँ रे भाई एथर बेल थाउ थाउ अस्त्र धर कहीं गला थर सारा तीर बुड़े दम ना बोधे ढाइला हो जाते शत्रु आक्रमण से तेणु सार एथर गदा धरिकी रेडी हो गले बलांगीर सुंदराकांड करने को ए सरी सरी माने लड़ाकू
ଲୋକେ ୟା ଭିତରେ କ'ଣ କିଏ ବିଜେପି ଦଳିଆ ପଶି ଯାଇଛନ୍ତି କି କ'ଣ ଭାରତ ମାତା କି ଜୟ ପଇଲାଣି? ନାଇଁ ନାଇଁ ଭାଇ, ଏଇନେ କିଏ କୁଆଡ଼େ ଯାଉଛି, କିଏ କାହା ସହିତ ମିଶୁଛି କିଛି ବୁଝା ପଡ଼ୁନି ହୋ। ହେଇ ମୋ ଗଦା ନାଟ ପରେ କଳିକେଶ ବାବୁ ନାଚ ବି କଲେଣି ଭଜନରେ। ହଁ ଭାଇ, ପଥର ଭିତରେ ଘର କରିଥିଲେ ସଂସାର ପଡ଼ିଲେ ସହି, ଏ ସରି ଉଲ୍ଟେଇ ଦିଅନ୍ତୁ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଇଲେକ୍ସନ୍ ପାଖେଇ ଆଇଲା ନା, ନେତା ସବୁ ନୂଆ ନୂଆ ରୋଲ୍ ଦେଖେଇବେ, ଆପଣ ଦେଖିଲେ ହେଲା। ତା ଛଡ଼ା ଭାଇ, ଗଲାଥର ସିନା ତାଙ୍କ ଅପୋଜିଟ୍ରେ ଭାଉଜ ଥିଲେ, ହେଲେ ଏଥର ତ ଆଉ ଭାଉଜ ମାନେ ମ୍ୟାଡ଼ାମ ସଙ୍ଗୀତା ସିଂଦେଓ ରାସ୍ତା ବ୍ଲକ୍ କରୁନାହାନ୍ତି ନା। କିନ୍ତୁ ଏଥର କଳିକେଶ ଭାଇଙ୍କ ଅପୋଜିଟ୍ରେ ବାପାଙ୍କ ପୁଅ ମାନେ ଗୋଦ ନରସିଂହ ଆଜ୍ଞାଙ୍କ ସୁପୁତ୍ର ସମରେନ୍ଦ୍ର ଭାଇ, ଆଉ ଦେଖୁନାହାନ୍ତି ସିଏ ବି ଫୁଲ୍ ଦମରେ ଅଣ୍ଟା ଭିଡ଼ିଛନ୍ତି। ଏ ନାମ ଆଲୋ, ହେ ଇଏ କ'ଣ ଗଦାଟା ନିଜେ ନ ଧରିକି ଏଠି ଅନ୍ୟମାନଙ୍କୁ ଧରେଇ ଦେଇଛନ୍ତି? ସତରେ ହେଲେ କଂଗ୍ରେସ ନେତା ଏଥିରେ ବି ମାନ୍ଦା? ନାଇଁ ନାଇଁ ଭାଇ, କଥାଟାକୁ ତୁମେ ବୁଝୁନ, ଏ ଯାଏଁ ବାପା ଗଦା ଧରୁଥିଲେ ନା, ଆଉ ସେଇ ଯୋଗୁଁ ବୋଧେ ଭାଇଙ୍କର ଅଭ୍ୟାସ ହେଇନି ଆଉ। ହେଲେ ଭାଇ, ଆମେ କିନ୍ତୁ ଯେତିକି ଯାହା ବୁଝିଲୁ, ଏ ଇଲେକ୍ସନ୍ ପାଖେଇ ଆଇଲାନି ଯେ ଏଥର ପୁରାଣ ଚରିତ୍ରଙ୍କଠୁ ବି ଅଧିକ ଅସ୍ତ୍ର ନେତା ଧରିଛନ୍ତି। ଏସବୁ ଦେଖିକି ନାରାୟଣର ଅବସ୍ଥା 12-14 ଦୟାକରିକି ନାରାୟଣକୁ ଏଠୁ ନେଇଯିବେ କି? ମାନେ ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ବନ୍ଧୁ? ଚିଠି ଲେଖିବାକୁ ଭୁଲିବେନି, ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି ପ୍ଲଟ୍ ନମ୍ବର A28I35/1 ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭୁବନେଶ୍ୱର 751024, ମୋବାଇଲ୍ ଓ ହ୍ୱାଟ୍ସଆପ୍ ନମ୍ବର 9777041370, ଇମେଲ୍ otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। Ha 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 ha।